ନମସ୍କାର ଦର୍ଶକ ବନ୍ଧୁ, ଆମେ ପ୍ରଭୁ ଶିବଙ୍କୁ ପୂଜା କରିଥାଉ। ପ୍ରଭୁ ଶିବଙ୍କୁ ଆମେ ଶ୍ରାବଣ ମାସରେ ଜଳ ଲାଗି କରିଥାଉ। ଆଉ କୁହାଯାଏ, ପ୍ରଭୁ ଶିବଙ୍କୁ ଶ୍ରାବଣ ମାସରେ ଜଳ ଲାଗି କଲେ ସେ ଆମର ମାନସିକ ପୂରଣ ମଧ୍ୟ କରିଥାନ୍ତି। ଦେବଦେବ ମହାଦେବ ଅତ୍ୟନ୍ତ ଦୟାଳୁ, ସେ ଭୋଳା, ସେ ହେଉଛନ୍ତି ତିନି ଲୋକର ଶ୍ରେଷ୍ଠ ଦେବତା, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। କିନ୍ତୁ ଏମିତି କ'ଣ ହେଲା ସେ ପ୍ରଭୁ ଶିବଙ୍କର ପ୍ରିୟ ଶ୍ରାବଣ ମାସ ପ୍ରଥମ ସୋମବାର ପୂର୍ବରୁ ଘଟିଗଲା ଏମିତିକା ଅଘଟଣ? ଦର୍ଶକ ବନ୍ଧୁ, ଆପଣମାନେ ପ୍ରଭୁ ଶିବଙ୍କୁ ଭଲ ପାଉଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ସେଦିନ ଥିଲା ଶ୍ରାବଣ ମାସର ପ୍ରଥମ ଶନିବାର, ସନ୍ଧ୍ୟା 8ଟା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଭୁ ଶିବଙ୍କୁ ଜଳଲାଗି କରିବା ପାଇଁ ହରିଦ୍ୱାରରୁ କିଛି କାଉଡ଼ିଆ ଭାଇ ବହୁତ ହସ ଖୁସିରେ ବାହାରି ପଡ଼ିଥିଲେ। ହରିଦ୍ୱାରରୁ ପାଣି ନେଇ ସେମାନେ ଆନନ୍ଦ ମନରେ ଆଗେଇ ଚାଲିଥିଲେ ଆଗକୁ ଆଗକୁ। ବୋଲ ବମ୍, ହର ହର ବମ୍ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହେଉଥାଏ। ମନରେ ବହୁତ ଆଶା, ପ୍ରତିବର୍ଷ ଭଳି ଏବର୍ଷ ପ୍ରଭୁ ଶିବ ଭୋଳା ଠାକୁର ଦେବଦେବ ମହାଦେବଙ୍କୁ ଜଳଲାଗି କରିବେ। ହେଲେ ସେ ଡିଜେ ନେଇ ଯେତେବେଳେ ସେମାନେ ଗାଁ ମଧ୍ୟକୁ ପ୍ରବେଶ କରୁଥିଲେ, ହଠାତ୍ ରାସ୍ତା କଡ଼ରେ ଝୁଲୁଥିବା ହାଇ ଭୋଲ୍ଟେଜ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଡିଜେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା ଓ ତା ସହିତ 5 ଜଣ କାଉଡ଼ିଆ ଭାଇଙ୍କର ମଧ୍ୟ ଅକାଳରେ ଜୀବନ ଦୀପ ଲିଭି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀମାନେ ବହୁତ ଚେଷ୍ଟା କରିଥିଲେ ସେମାନଙ୍କୁ ବଚାଇବା ପାଇଁ, ହେଲେ ଏତେ ହାଇ ଭୋଲ୍ଟେଜ ବିଦ୍ୟୁତ ତାର ତାର ସେମାନଙ୍କୁ କ୍ଷଣିକରେ ଜାଳି ଦେଇଥିଲା। ଦର୍ଶକ ବନ୍ଧୁ, ମୁଁ କୌଣସି କାଉଡ଼ିଆ ଭାଇଙ୍କ ମନରେ କୋଠାରାଘାତ କରିବାକୁ ଚାହୁଁନାହିଁ। ମୁଁ ସବୁ କାଉଡ଼ିଆ ଭାଇଙ୍କୁ ଭଲ ପାଏ। ଆମେ ପ୍ରଭୁ ଶିବ ଦେବଦେବ ମହାଦେବଙ୍କୁ ଜଳଲାଗି କରିବା ପାଇଁ ଯାଉଛନ୍ତି। ଏଥିପାଇଁ କ'ଣ ଡିଜେର ନିହାତି ଆବଶ୍ୟକତା ରହିଛି? ଆମ ମନରେ ଭକ୍ତି ଭାବନା ରଖି ପ୍ରଭୁ ଶିବଙ୍କୁ ଜଳଲାଗି କଲେ କ'ଣ ପ୍ରଭୁ ଶିବ ଗ୍ରହଣ କରିବେ ନାହିଁ? ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ଯଦି ଆମେ ଅଜାଣତରେ କିଛି ଭୁଲ, କିଛି ପାପ କରୁଛନ୍ତି, ତାହେଲେ ପ୍ରଭୁ ଶିବ ଆମକୁ କ୍ଷମା କରିଦିଅନ୍ତି। ଆଉ ଯଦି ଆମେ ଜାଣିଶୁଣି ଭୁଲ କରୁଛନ୍ତି, ତାହେଲେ ପ୍ରଭୁ ଶିବ ତାକୁ କେବେ ବି କଦାପି କ୍ଷମା କରନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ ଯେ ଆପଣମାନେ ଦେବଦେବ ମହାଦେବ ଭୋଳା ବାବା ପ୍ରଭୁ ଶିବଙ୍କୁ ଯେତେବେଳେ ଜଳଲାଗି କରିବାକୁ ଯାଉଛନ୍ତି, ତ ମନରେ ଭକ୍ତିଭାବ ନେଇ ଯାଆନ୍ତୁ। ଆଉ ଏ ଡିଜେ ଉଚ୍ଚ ସାଉଣ୍ଡ ବଜେଇ ମିଛ ପ୍ରହସନ କରି ଯାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି କୌଣସି କାଉଡ଼ିଆ ଭାଇଙ୍କ ମନରେ କଷ୍ଟ ଦେଇଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ସାଙ୍ଗଙ୍କ ସହିତ ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।